କଟକ ସହର ଧବଳ ଟଗର। ସୌଭାଗ୍ୟ ଟଗର ଫୁଲ ଆଜି ବି ତାର ବର୍ଣ୍ଣ ବା ଧଳା ରଙ୍ଗ ବଜାୟ ରଖିଛି, କିନ୍ତୁ ବାଉନୁ ବଜାର ତେପନ ଗଳିର ସହର ଆଜି ବି ଯେମିତି ଥିଲା ସେମିତି। ବର୍ଷାଦିନ ଆସିଲେ ସହର ପଙ୍କ କାଳିମାରେ କଳା ପଡ଼ିଯାଏ। ଆଣ୍ଠୁଏ ବହଳର କାଦୁଅରେ କଟକ ସ୍ୱାଗତ କରେ ତା ମାଟିକୁ ଆସିଥିବା ଲୋକଙ୍କୁ। ଦୀର୍ଘ ଦିନ ଧରିକି କାଦୁଅ ପଚପଚ ରାସ୍ତା ଏବଂ ବସ୍ଷ୍ଟାଣ୍ଡ ପରିସର ଦୃଶ୍ୟ ମଧ୍ୟ ଅଧିକାଂଶ ଜାଗାରେ କାଦୁଅ ରହିଛି ଏବଂ ଯାତ୍ରୀମାନେ ପଶିପାରୁନାହାନ୍ତି ବସ୍ ଭିତରକୁ ଏବଂ ଯାତ୍ରୀମାନେ ଯାଇପାରୁନାହାନ୍ତି ବସ୍ ଭିତରକୁ। ଇଏ ତା'ର ଦୃଶ୍ୟ ଦେଖନ୍ତୁ, ଯେଉଁ ବସ୍ଷ୍ଟାଣ୍ଡ ଅଛି ଅନୁଗୁଳ ବସ୍ଷ୍ଟାଣ୍ଡ ଚିତ୍ର ଦେଖନ୍ତୁ, ଇଏ ଯେଉଁ ବସ୍ ରହିଛି କେତେ କାଦୁଅରେ ଆସୁଛି ବାହାରକୁ ଏବଂ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧା ହେଉଛନ୍ତି, ଯେଉଁମାନେ ବସ୍କୁ ମଧ୍ୟ ଯାଇପାରୁନାହାନ୍ତି। ବର୍ଷାଦିନେ କଟକ ବୁଲିବାକୁ ମନ କରୁଥିଲେ ପ୍ରଥମେ ଦୃଶ୍ୟ ଦେଖନ୍ତୁ, ତାପରେ ବୁଲି ଆସିବେ କି ନାହିଁ ସେ କଥା ଭାବିବେ। ଏଠି ମାଳମାଳ ବସ୍ ଯାତ୍ରୀଙ୍କ ଅପେକ୍ଷାରେ ଠିଆ ହୋଇଛି, ହେଲେ ଯାତ୍ରୀ କୁନ୍ତୁ କୁନ୍ତୁ ହେଉଛି ବସ୍ ଚଢ଼ିବାକୁ। ଏପଟେ ବହଳ କାଦୁଅ ଭିତରେ ପଶି ଆସିଲା ବେଳକୁ ବସ୍ଗୁଡ଼ାକ ବି ଦୋହଲ ମାରୁଛି। ଲୋକ ପ୍ୟାଣ୍ଟ ଟେକି ଟେକି ଚାଲୁଥିଲେ ବି ପଙ୍କ ଛିଟିକାରେ ଡ୍ରେସ୍ ସବୁ କଳା ଚିତିରି ମାରିଲାଣି। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ପାଣି ଆଉ ପଙ୍କ। ପଚର ପଚର ଗୋଡ଼ରେ ଆପଣଙ୍କୁ କଟକର ମାଟି ଏଠି ସ୍ୱାଗତ କରୁଛି ଯେମିତି। ହେଲେ ମନ ଥୟ କରି ବସ୍ଷ୍ଟାଣ୍ଡ ଟିକେଟ୍ ହେଉଥିବା ଏ ଘର କାନ୍ଥରେ କ'ଣ ଲେଖା ହୋଇଛି ପଢ଼ନ୍ତୁ। ସ୍ୱଚ୍ଛ ସର୍ବେକ୍ଷଣ 2020, ଆସନ୍ତୁ ଆମ ସହରକୁ ସ୍ୱଚ୍ଛତାରେ ଏକ ନମ୍ବର କରିବା। ସିଏମ୍ସିର ଏହି ପ୍ରାଚୀର ପତ୍ର ଆଉ ବାସ୍ତବ ଚିତ୍ର ଦୁହେଁ ବିପରୀତ ଧର୍ମୀ। ସ୍ୱଚ୍ଛତାରେ ସହରକୁ ଏକ ନମ୍ବର କରିବା ଆଗରୁ ପ୍ରଶାସନ ଯଦି ଛୋଟିଆ ପଦକ୍ଷେପଟେ ନିଅନ୍ତା ତାହେଲେ ଭଲ ହୁଅନ୍ତା। ଏତେ ବଡ଼ ସହରକୁ ସ୍ୱଚ୍ଛ କରିବା ଆଗରୁ ଯଦି ବସ୍ଷ୍ଟାଣ୍ଡର ଅବସ୍ଥା ସୁଧୁରି ଯାଆନ୍ତା ତାହେଲେ ପ୍ରଶାସନର ପାରିବା ପଣିଆ ଜଣାପଡ଼ିଯାଆନ୍ତା। ତମ ଝିଅ କି ତମ ସ୍ତ୍ରୀ ତମ ପୁଅ କିଏ ଜଣେ ଯାଇପାରିବେ କି ଯାଇପାରୁନାହାନ୍ତି, କିନ୍ତୁ କିଛି ସୁବିଧା ନାହିଁ। କ'ଣ ତମେମାନେ କଲେ ହେବ, ନହେଲେ ତମେ ତ ଉଠାଇକି ନେଲ ଛାଡ଼ିଦେଲ, କିଛି ହେଇପାରିବ କି? କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।